ଅର୍ଗସର ଅଭିନବ ପ୍ରୟାସ ରଥଯାତ୍ରାଠାରୁ ଆରମ୍ଭ କରି ସୁନାବେଶ ମଧ୍ୟରେ ଜଗନ୍ନାଥ ସଂସ୍କୃତି ନେଇ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ଏହି କ୍ରମରେ ତାଳଚେର ଆର୍ଯ୍ୟବିହାରରେ ରହୁଥିବା ରଜନୀ ବେହେରା ମଧ୍ୟ ସୁନାବେଶ ଦିନ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଏକ ପ୍ରଶ୍ନର ଉତ୍ତର ଦେବା ପରେ ତାଙ୍କୁ ଅର୍ଗସ ଏବଂ ଖେମ୍ଜି ଆନୁକୂଲ୍ୟରେ ଏକ ଗୋଲ୍ଡ କଏନ୍ ପ୍ରଦାନ କରାଯାଇଛି। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ ଆପଣ ନାଁଟା ଟି? ରଜନୀ ବିଶ୍ୱାଳ। ସୁନାବେଶରେ ତୃତୀୟ ନମ୍ବର ପ୍ରଶ୍ନର ଉତ୍ତର ଦେଇ ମୁଁ ଆଜି ଏ ଗୋଲ୍ଡ କଏନ୍ ପାଇଛି। ମୁଁ ଓଡ଼ିଆରେ ଏମ୍ଏ କରୁଛି, ତ ଜଗନ୍ନାଥ ସଂସ୍କୃତି ପରେ ଆମର ଗୋଟେ ପେପର୍ ଥିଲା, ସେଇଥିରୁ ମୁଁ କିଛି ଜ୍ଞାନ ପାଇଥିଲି। ଆଉ ସୁନାବେଶରେ ଅର୍ଗସର ଯେଉଁ ଏ ପ୍ରୟାସରେ ଯେଉଁ କୋଶ୍ଚିନ୍ ପଚାରିଥିଲା ତା'ର ଉତ୍ତର ଦେଇ ମୁଁ ଆଜି ବିଜେତା ହେଇଛି। ଆଚ୍ଛା, ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବେ, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଯେଉଁ ସେଦିନର ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନଟି ନିର୍ଦ୍ଦିଷ୍ଟ ଭାବେ କ'ଣ ଥିଲା ଆଉ ଆପଣ ତା'ର କ'ଣ ସଠିକ୍ ଉତ୍ତର ଦେଇଥିଲେ? ପ୍ରଶ୍ନଟି ଥିଲା ସୁନାବେଶର ଅନ୍ୟ ନାମ କ'ଣ, ତା'ର ଉତ୍ତର ହେଲା ବଡ଼ ତଢ଼ାଉ। ମୁଁ ଏହାର ଉତ୍ତର ଦେଇଥିଲି। ଆପଣ କେମିତି ଜାଣିଲେ ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉଛି ବା ଅର୍ଗସ ସମ୍ପର୍କରେ ଆପଣ କେମିତି ଜାଣିଲେ? ଅର୍ଗସର ନ୍ୟୁଜ୍ ଦେଖିଲା ବେଳେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ମୁଁ ଦେଖିକି ଆନ୍ସର୍ ଦେଲି। ଇଏ ଥିଲେ ରଜନୀ ମ୍ୟାଡ଼ାମ, ଯିଏକି ଯେଉଁ ସୁନାବେଶ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଅର୍ଗସ ପକ୍ଷରୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ସେଇ ପ୍ରଶ୍ନର ସେ ସଠିକ୍ ଉତ୍ତର ଦେଇଥିଲେ ଏବଂ ସେଇ ସଠିକ୍ ଉତ୍ତର ଦେବା ପରେ ବିଧିବଦ୍ଧ ଭାବେ ଆଜି ତାଙ୍କର ଯେଉଁ ପୁରସ୍କାର ରହିଥିଲା ଖେମ୍ଜି ଏବଂ ଅର୍ଗସର ଆନୁକୂଲ୍ୟରେ ଯେଉଁ ଗୋଲ୍ଡ କଏନ୍ ତାଙ୍କୁ ପ୍ରଦାନ କରାଯିବା କଥା ତାକୁ ଆଜି ତାଙ୍କର ଘରେ ପ୍ରଦାନ କରାଯାଇଛି। ତାଳଚେରରୁ କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ୍।